ମୋ ନାଁ ଗଣପତି ସାହୁ ଆଉ ବନ୍ୟପ୍ରାଣୀ ସୁରକ୍ଷା ବାହିନୀ ଗଞ୍ଜାମ ଆଉ ଦିନାଥ ରେଡ୍ଡି ମୋତେ ଦଙ୍ଗଲୁପାଟରୁ ମୋତେ କଲ୍ କରି ଡକେଇଥିଲେ। ଡକେଇଥିବା ହେତୁ ଗୋଟିଏ ଫୁଲବାଡ଼ ଜଣକର ଦେବେନ୍ଦ୍ର ନାୟକ ତାଙ୍କ ବାଡ଼ିରୁ ତିନିଟା ଗୋଟିଏ ସାପ ଦେଖିଥିଲେ। ମୁଁ ଗଲା ଭିତରେ ଗୋଟିଏ ସାପ ଉଦ୍ଧାର କଲି। ଗୋଟିଏ ସାପ ପରେ ଗୋଟିଏ ସେକେଣ୍ଡରେ ବି ଉଦ୍ଧାର କଲି। ସେକେଣ୍ଡ ହେଲା ତିନିଟା ଏ ଦେଖନ୍ତୁ ତିନିଟା ସାପ ଏକାଥରକରେ ଉଦ୍ଧାର କରାଯାଇଛି। ଏ ହେଉଛି ଦଙ୍ଗଲୁପାଡ଼ ଚିକିଡ଼ି ବ୍ଲକ ମେଣ୍ଡରାଜପୁର ପଞ୍ଚାୟତ। ଥ୍ୟାଙ୍କ ୟୁ।